ପୁରାଣ କାଳର କଥା। ମାଳବ ନାମକ ରାଜ୍ୟରେ ଏକ ଧନୀ ସୌଦାଗର ଥାଏ। ତାର ଯଶ କୀର୍ତ୍ତିରେ ସବୁ ଦେଶରେ ଚର୍ଚ୍ଚାରେ ଥାଏ। ସେ ବେପାର କରି ବହୁ ଧନ ସମ୍ପତ୍ତି ଅର୍ଜନ କରିକି ନିଜ ପାଖରେ ରଖିଥାନ୍ତି। ସୌଦାଗରର ତିନି ପୁଅ ଥିଲେ। ବଡ଼ ଓ ମଝିଆ ପୁଅ ସବୁ କାର୍ଯ୍ୟରେ ଦାୟିତ୍ୱ ନିଅନ୍ତି, କିନ୍ତୁ ସାନ ପୁଅ ମା ବାପାଙ୍କର ଗେଲ ଥିବାରୁ ବହୁତ ଦୁଷ୍ଟ ହେଉଥିଲା। ତାର ଦୁଷ୍ଟାମିରୁ ରକ୍ଷା ପାଇବା ପାଇଁ ସୌଦାଗର ସାନ ପୁଅର ବିବାହ କରିବାକୁ ନିଷ୍ପତ୍ତି ନେଲେ, କିନ୍ତୁ ଏଥିରେ ସାନ ପୁଅର ସହମତି ନଥିଲା। ତେଣୁ ସୌଦାଗର ତିନି ପୁଅଙ୍କୁ ନିଜ ପାଖକୁ ଡାକି କହିଲେ, ତୁମେ ତିନି ଜଣ ତିନୋଟି ଦିଗକୁ ଯାଇ ବେପାର ବାଣିଜ୍ୟ କର। ବାପାଙ୍କର ଏହି ନିଷ୍ପତ୍ତିରେ ସାନ ପୁଅ ଅରାଜି ହେଲେ ମଧ୍ୟ ସେ ବଡ଼ ଭାଇ ଓ ମଝିଆ ଭାଇ ସହିତ ବାହାରି ପଡ଼ିଲା ବେପାର କରିବା ପାଇଁ। ତିନି ଭାଇ ଏକ ସଙ୍ଗରେ କିଛି ଦୂର ଯିବା ପରେ ଗୋଟିଏ ତ୍ରିଛକି ବାଟ ପଡ଼ିଲା। ସେଇଠି ବଡ଼ ଭାଇ କହିଲା, ଏଇଠି ତିନି ଭାଇ ତିନୋଟି ବାଟରେ ଯିବା। ତିନି ଭାଇ ତିନୋଟି ରାସ୍ତାରେ ଗଲେ। ବଡ଼ ଭାଇ ଓ ମଝିଆ ଭାଇ ଚାକିରି ଓ ମାଛ ବେପାର କରି କିଛି କିଛି ପଇସା ବାପାଙ୍କ ପାଖକୁ ପଠାଇଲେ, କିନ୍ତୁ ସାନ ଭାଇ ଯାହା ଅର୍ଜିଲା ତାହା ତା ପେଟକୁ ନିଅଣ୍ଟ ହେଲା। ସେ ନିଷ୍ପତ୍ତି କଲା ଯେ ଯେତେ ଦୁଃଖ କଷ୍ଟ ପଡ଼ିଲେ ବି ଘରକୁ ଆଉ ଫେରିବ ନାହିଁ। ସେ ମନ ଦୁଃଖ କରି ଆଗକୁ ଗଲା। ଯିବା ରାସ୍ତାରେ ଗୋଟିଏ ଘଞ୍ଚ ଅରଣ୍ୟ ପଡ଼ିଲା। ସେଠାରେ ସେ ଜଣେ ସାଧୁଙ୍କୁ ତପସ୍ୟା କରୁଥିବାର ଦେଖିଲା। ତାଙ୍କ ପାଖକୁ ଯାଇ ସେ ପ୍ରଣାମ ଜଣାଇଲା। ସାଧୁଙ୍କୁ ତପସ୍ୟାରୁ ଉଠି ପଡ଼ିଲେ। ସାନ ପୁଅର ଦୁଃଖ ଶୁଣି କହିଲେ, କିଛି ବାଟ ଆଗକୁ ଗଲେ ନୃସିଂହଦେବଙ୍କ ମନ୍ଦିର ପଡ଼ିବ। ସେଠାରେ ଯେଉଁ ଜ୍ଞାନୀ ବୁଢ଼ା ଥିବେ ତାଙ୍କୁ ଭେଟିଲା ପରେ ସେ ବାଟ ବତାଇ ଦେବେ ଧନ କିପରି ଅର୍ଜନ କରାଯାଏ। ଏତିକି ଶୁଣି ସାନ ପୁଅ ଆଗକୁ ବଢ଼ିଲା। ରାସ୍ତାରେ ଗଲାବେଳେ ହାତୀ, ବାଘ, ଭାଲୁ, ବିଲୁଆ ଭେଟିଲେ, କିନ୍ତୁ ସାନ ପୁଅର ଦୃଢ଼ତା ଦେଖି ତାଙ୍କୁ କେହି କିଛି କରିଲେ ନାହିଁ। ତାପରେ ପଡ଼ିଲା ଏକ ଖରସ୍ରୋତା ନଦୀ। ସାନ ପୁଅ ଭୟ ନ କରି ସେ ଖରସ୍ରୋତା ନଦୀରେ ଯେତେବେଳେ ପ୍ରବେଶ କଲା, ନଦୀର ପାଣିର ସ୍ରୋତରେ ଭାସିଗଲା। ସେଠାରୁ ସେ କିପରି ଉଦ୍ଧାର ହେବ ବୋଲି ଭାବୁଥିଲା ବେଳେ ଗୋଟିଏ କଦଳୀ ଗଛ ଭାସି ଯାଉଥିବାର ଦେଖିଲା। ତା ଉପରେ ଚଢ଼ିଗଲା। ସାନ ପୁଅ ଦେଖିଲା ପାଣିରେ ଗୋଟିଏ ଅଜବ ଫଳ ଭାସୁଥିବାର। ତାକୁ ଦେଖି ଖାଇବା ଲାଗି ସେ ହାତ ବଢ଼େଇ ଉଠେଇ ନେଲା। ଏତିକିରେ ଭୋକରେ ପେଟ ଜଳୁଛି। ଫଳଟି ଯେତେବେଳେ ଶୁଙ୍ଘିଛି ତା ନାକଟି 12 ହାତ ବଢ଼ିଗଲା। ନାକଟି ବଢ଼ିଯିବାରୁ ବହୁତ କାନ୍ଦୁଥିଲା ବେଳେ ଆଉ ଗୋଟିଏ ଫଳ ଭାସି ଯାଉଥିବାର ଦେଖି ତାକୁ ଆଣି ଯେମିତି ନାକରେ ଶୁଙ୍ଘିଛି ସଙ୍ଗେ ସଙ୍ଗେ ପୂର୍ବ ନାକ ଫେରି ଆସିଲା। ଏହା ଦେଖି ସେ ଦୁଇଟି ଫଳଟିକୁ ଜାଗ୍ରତ କରି ରଖିଲା। ତାପରେ ସେ କଦଳୀ ଭେଳା ସାହାଯ୍ୟରେ ନଦୀ କୂଳରେ ପହଞ୍ଚିଲା। ଏଣେ ତେଣେ ବୁଲାବୁଲି କରୁ କରୁ ସଞ୍ଜ ବେଳକୁ ଯାଇ ରାଜା ଘରେ ହାଜର ହେଲା। ସେତେବେଳେ ରାଜ ଉଆସରେ ନାଚ ଗୀତ ହେଉଥିଲା। ସେ ସବୁ ଲୁଚି ଦେଖୁଥିଲା ଏବଂ ମନରେ ଗୋଟିଏ ଦୁଷ୍ଟ ବୁଦ୍ଧି ପାଞ୍ଚିଲା। ନାଚ ଗୀତ ସରିଲା ପରେ ରାଜା ରାଣୀ ଓ ରାଜକନ୍ୟା ସମସ୍ତେ ଖାଇ ପିଇ ଶୋଇବାକୁ ଗଲେ। ସେ ତାହାର ସୁଯୋଗ ନେଇ ନାକ ବଢ଼ୁଥିବା ଫଳକୁ ସମସ୍ତଙ୍କୁ ଶୁଙ୍ଘାଇ ଦେବା ଫଳରେ ସମସ୍ତଙ୍କ ନାକ 12 ହାତ ଲମ୍ବା ହୋଇଗଲା। ପରେ ସେ ସେଠାରୁ ହସି ହସି ଚାଲି ଆସିଲା। ସକାଳ ହେଲାରୁ ରାଜା ରାଣୀ ଓ ରାଜକନ୍ୟାଙ୍କ ନାକ ଦେଖି ଖୁବ୍ କାନ୍ଦିଲେ ଓ ରାଜ୍ୟରେ ଘୋଷଣା କଲେ, ଯିଏ ଆମ ନାକକୁ ଭଲ କରିଦେବ ତାକୁ ରାଜ୍ୟରୁ ଖଣ୍ଡେ ଓ ରାଜକନ୍ୟାଙ୍କୁ ତାଙ୍କ ସହିତ ବିବାହ କରାଇଦେବେ ବୋଲି। ଏହା ଶୁଣି ଦେଶ ବିଦେଶରୁ ବୈଦ୍ୟମାନେ ଆସି ବିଫଳ ହେଲେ। ସେତିକିବେଳେ ସାନ ପୁଅ ଆସି ରାଜା ଉଆସରେ ପହଞ୍ଚି କହିଲା, ମୁଁ ଭଲ କରିଦେବି। ଏହା ଶୁଣି ମନ୍ତ୍ରୀ ତାଙ୍କୁ ରାଜଉଆସକୁ ନେଇଗଲେ। ରାଜା ରାଣୀ ଓ ରାଜକନ୍ୟାଙ୍କ ନାକରେ ଫଳ ଶୁଙ୍ଘାଇ ଦେବାରୁ ସେମାନଙ୍କର ପୂର୍ବ ନାକ ଫେରି ପାଇଲେ। ଫଳରେ ରାଜା ବହୁତ ଖୁସି ହୋଇ ରାଜା ରାଜକନ୍ୟାଙ୍କ ସହିତ ତାଙ୍କର ବହୁତ ଜାକଜମକରେ ବିବାହ କରାଇବା ସହିତ ଅଧେ ରାଜ୍ୟର ରାଜା କରାଇ ଦେଲେ। ସାନ ପୁଅ ଓ ରାଜକନ୍ୟା ଦୁହେଁ ବହୁତ ଖୁସିରେ ଚଳିଲେ।